କୌଣସି ବି ଜୀବନ ବହୁତ ଅମୂଲ୍ୟ ଅଟେ ଏବଂ ପ୍ରତି ଜୀବନ ପ୍ରତି ଆମେ ସମସ୍ତେ ଯତ୍ନବାନ ହେବା କଥା। ମୋତେ ଲାଗୁଛି ବହୁତ କ୍ଷେତ୍ରରେ ଡାକ୍ତରମାନେ ଏବଂ ହସ୍ପିଟାଲ କର୍ମଚାରୀ ଯତ୍ନବାନ ଅଛନ୍ତି ମଧ୍ୟ, କିନ୍ତୁ ଯେତେବେଳେ ଗୋଟିଏ ସମୟରେ ହିଁ 8-10ଟା ପେସେଣ୍ଟ ପଳେଇ ଆସୁଛନ୍ତି ରେଫର ହେଇକି ପେରିଫେରି ହସ୍ପିଟାଲରୁ, ସେ ସମୟରେ ମେ ବି ମ୍ୟାନେଜମେଣ୍ଟରେ ଟିକେ ପ୍ରୋବ୍ଲେମ ରହିଥାଇପାରେ। ଏବଂ ମୁଖ୍ୟ ଅସୁବିଧା ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ପାର୍ଟରେ ଯେବେ ଏବେ ଯଦି ମୁଁ କହିବି, ମ୍ୟାକ୍ସିମମ୍ କୋଭିଡ୍ ହସ୍ପିଟାଲ ମାନଙ୍କରେ ବେଡ୍ର ଅଭାବ ରହିଛି, ଏବଂ ସେ ବେଡ୍ର ଅଭାବ ଫଳରେ କେଉଁ ପେସେଣ୍ଟ ଆସିଲା କ୍ଷଣି ସେ ପେସେଣ୍ଟକୁ ବେଡ୍ ଯୋଗାଇ ଦେବାଟା ସମ୍ଭବପର ହେଉନାହିଁ। ଯେଉଁ ଇମର୍ଜେନ୍ସି ୱାର୍ଡରେ ମଧ୍ୟ ଟ୍ରିଟମେଣ୍ଟ କରିବାଟା ଟିକେ ମୁସ୍କିଲ ହେଉଛି। କାଲି ଆମର ବୁର୍ଲା ଭୀମସାର କେଜୁଆଲିଟିର ଆଇସୋଲେସନ୍ ୱାର୍ଡ ପୁରା ଫିଲ୍ଡ ଅପ୍ ଥିଲା, ତେଣୁ ସେ ପରିସ୍ଥିତିରେ ନୂତନ ପେସେଣ୍ଟକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ ସେ ବିଷୟରେ ଆମର ତର୍ଜମା ଚାଲିଛି, ଏବଂ ସେ ବିଷୟ ସେଇ ସେଇ ସବୁ ପରିସ୍ଥିତିରେ ମେ ବି ଟିକେ ନେଗ୍ଲେକ୍ଟ ହେଉଥାଇପାରେ। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଡକ୍ଟର ମାନେ ଭଲ ମ୍ୟାନେଜ୍ କରୁଛନ୍ତି, ରୋଗୀମାନଙ୍କୁ ଇମିଡିଏଟ୍ ଚିକିତ୍ସା ପ୍ରୋଭାଇଡ୍ କରିବାରେ ସକ୍ଷମ ରହୁଛନ୍ତି। କିନ୍ତୁ ଏଭଳି ଆପଣ ଯେଉଁ ଚିତ୍ର କହୁଛନ୍ତି ସେ ଚିତ୍ର ମଧ୍ୟ ସେଟା ହେଇଥାଇପାରେ କିଛିଟା ଜାଗାରେ ମ୍ୟାନେଜମେଣ୍ଟ ହୁଏତ ମ୍ୟାକ୍ସିମମ୍ କ୍ଷେତ୍ରରେ ଭଲ ଚିକିତ୍ସା ମିଳୁଛି ବା ଭଲ ଆଟେନସନ୍ ଦେଉଛନ୍ତି, କିନ୍ତୁ ଯେଉଁ ଆପଣ କହିଲେ ଟିକିଏ ଅବହେଳା, ଏ ଟିକିଏ ଅବହେଳା ହେଇକି କାହାର ତ ଜୀବନ ନେଇଯାଉଛି। ଏ ଏଭଳି ସ୍ଥିତିରେ ଯେତେବେଳେ ରୋଗୀମାନେ ଯେଉଁ କୁହାଯାଉଛି ଯେ ଗୋଟିଏ ଘଣ୍ଟାରେ ବି ଗୋଟେ ପେସେଣ୍ଟର ସିଚୁଏସନ୍ କ୍ରିଟିକାଲ ସ୍ତରକୁ ଯାଇପାରେ ଗୋଟିଏ ଘଣ୍ଟାର ଅବହେଳା, ତ ଯେଉଁ ଟିକିଏ ଅବହେଳା ବି ମହଙ୍ଗା ପଡ଼ିପାରେ କି, ଏବଂ ସେ ଦିଗ ସେ ଯେଉଁ ଟିକିଏ ଅବହେଳା ବି କେମିତି ରହିବ ନାହିଁ ସେ ଉପରେ କାମ ହେବା ଉଚିତ ନା ନାହିଁ ଡକ୍ଟର ମିଶ୍ର? ନାଇଁ, ଡେଫିନେଟଲି ଟିକେ ଅବହେଳାରେ ବି ଜୀବନ ଯାଇପାରେ, କିନ୍ତୁ ସେ ଟିକେ ଅବହେଳାଟା ଆମେ ପ୍ରଥମରୁ ଗୋଟେ ଜିନିଷ ଭାବି ନେବାକୁ ପଡ଼ିବ କି ସେ ଟିକେ ଅବହେଳାଟା କାହା ପକ୍ଷରୁ ହେଉଛି। ଆଜି ପେପର ଗଣମାଧ୍ୟମରେ ବିଭିନ୍ନ ଗଣମାଧ୍ୟମରେ ବାହାରିଛି 5-6 ଦିନ ପର୍ଯ୍ୟନ୍ତ ଲୋକମାନେ ଜ୍ୱରରେ ସଂକ୍ରମିତ ହେଲା ପରେ ମଧ୍ୟ ଟେଷ୍ଟିଂ କରୁନାହାନ୍ତି, ଯେଉଁ ସମୟରେ ତାଙ୍କୁ ବହୁତ ଅସୁବିଧା ହେଉଛି ସେ ସମୟରେ ସେମାନେ ଟେଷ୍ଟିଂ କରୁଛନ୍ତି, ଏବଂ ସେ ସମୟରେ ଅଲରେଡି ଲେଟ୍ ହେଇଯାଉଛି ସେ ଜିନିଷଟା। ତାପରେ ଆପଣ ଜାଣିଥିବେ ଗୋଟିଏ ଟେଷ୍ଟ ଅଛି ରେପିଡ୍ ଟେଷ୍ଟ ଯେଉଁଟା କି 1/2 ଘଣ୍ଟାରେ ଆସେ, ଯେଉଁଟା ଆଉ ଦ୍ୱିତୀୟ ଟେଷ୍ଟ ହେଲା RT-PCR, ତେଣୁ RT-PCR-ଟା ଆସିବା ପାଇଁ କିଛି ନହେଲେ ବି ଗୋଟେ ଦିନରୁ 2 ଦିନ ସମୟ ଲାଗୁଛି, ତେଣୁ ସେ ପ୍ରିସିୟସ୍ ସମୟଟା ନୁକସାନ ହେଇଯାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ସବୁ ଲୋକମାନେ ଯେଉଁମାନେ ସଂକ୍ରମିତ ଲୋକଙ୍କ ପାଖରେ ଅଛନ୍ତି କିମ୍ବା ଯେଉଁମାନେ ଖରାପ ଫିଲ୍ କରୁଛନ୍ତି ଜ୍ୱର ବା ଝାଡ଼ା ତଥା ଫ୍ଲୁର ସିମ୍ପଟମ୍ କରୁଛନ୍ତି, ସେମାନେ ଶୀଘ୍ର ଆସିକି ଟେଷ୍ଟିଂଟା କରାଇଦେବା କଥା। ଟେଷ୍ଟିଂ କରାଇଦେଲା ଫଳରେ ଆମେ ଜାଣିପାରିବା, ଏବଂ ସେମାନେ ଯେତେବେଳେ ହସ୍ପିଟାଲକୁ ପହଞ୍ଚିବେ ଆମେ ତାଙ୍କର ପ୍ରପର୍ ଯତ୍ନ ନେଇପାରିବା।